आधुनिकता भितरे हजि जाउछि संस्कृति अतीतर गौरवमय परंपरा लोकगीत और लोकनृत्य को भूली जाउछन्ति लोक रामायण महाभारत कथावस्तु को नहीं लौड़ी नृत्य महापुरुष अच्युतानंद पवित्र पीठ कटक नेमाळबट परिसर में होइछि हाथ बाड़ी अंटारे अंटा फिता मुंडरे मथा फिता और मौर चूल सांग को देहरे चिता लगाई घुंगूर पिंधि नृत्य करुछन्ति लौड़ी नृत्यशिल्पी ଏଇଟା ତ ସାତ ଆଠ ବର୍ଷ ହେଲା ଧରି ଆସୁଛୁ କିନ୍ତୁ ଆମର ଅନୁଷ୍ଠାନ ହେଉଛି ପଚିଶ ବର୍ଷର ଆମେ ଲଗାତାର ସାତ ଆଠ ବର୍ଷ ହେଲା ଆସୁଛୁ ବିଧି ବ୍ୟବସ୍ଥା ଆମର ଏଇ ହେଉଛି ଆମର ଅଗିରା ପୂର୍ଣ୍ଣିମା ଦିନ ଆମେ ଏହାକୁ ଆରମ୍ଭ କରାଯାଏ ସମସ୍ତ ପିଲାମାନଙ୍କୁ ଧରି ଆରମ୍ଭ କରାଯାଏ ଯେହେତୁ ଆମର ଦୋଳ ପୂର୍ଣ୍ଣିମା ପାଇଁ ଗୋଟେ ମାସ ପୂର୍ବରୁ ସମସ୍ତଙ୍କୁ ଧରି ଆଖଡ଼ା ଚାଲିବ ଆଖଡ଼ା ଚାଲିଲା ପରେ ଦୋଳ ପୂର୍ଣ୍ଣିମା ଦିନ ଠାରୁ ସମସ୍ତଙ୍କ ସହିତ ମିଶି ସବୁ ଜାଗାରେ ଖେଳ କରାଯିବ ଆମ ଯାଦବ ବଂଶର ପରିଚୟ ସେମିତି ରହୁ ବହୁତ ଦିନ ପାଇଁ ଯଦି ଚାଲୁ ଏ ଅନୁଷ୍ଠାନ ବଞ୍ଚି ରହୁ ଆମେ ଏଇ ସବୁ ସାକ୍ର ଜାଗା ସ୍ଥାନକୁ ଯାଇ ଏ ଅନୁଷ୍ଠାନକୁ ଯାଇଁ ଆମେ ଯେମିତି ଦଶ ବର୍ଷରୁ ଶିଖେଇ ଚାଲିଛୁ ଏ ପିଲାମାନଙ୍କୁ ମୁଁ କହେ ଏମିତି ତେବେ ସବୁଦିନ ଏଇ ଅନୁସ୍ଥିତିକୁ ସବୁଦିନ ବଞ୍ଚେଇ ରଖନ୍ତୁ ଆମର ପରିଚୟ ଆମର ଯେଉଁ ଅଚ୍ୟୁତାନନ୍ଦ ଗାଦି ତାକୁ ପାଖକୁ ଆସିଛନ୍ତି ଯେତେ ଦଳ ଭାଇମାନଙ୍କୁ ଆସିଛି ମୁଁ ଅନୁରୋଧ କରୁଛି ସମସ୍ତେ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ ଦୀର୍ଘ ଦୀର୍ଘ ପାଇଁ ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମ ବନପୀଠ ନେମାଳ କଟକର ଏଭଳି ଆୟୋଜନ ନୂଆ ସମ୍ଭାବନା ସୃଷ୍ଟି କରିଛି ଏବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ରୁ ଅଧିକ ଟିମ୍ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି ପାଞ୍ଚ ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଛି ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଯେହେତୁ ଗୋପାଳ ସମ୍ପ୍ରଦାୟର ଗୁରୁ ତାଙ୍କ ପୀଠରେ ରାଜ୍ୟସ୍ତରୀୟ ଲଡ଼ୁ ଉତ୍ସବ ହେଉଛି ଯେଉଁଠି ପ୍ରାୟ 7ଟି ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ 60ରୁ ଉର୍ଦ୍ଧ୍ୱ ଲଡ଼ୁ ଯୋଗ ଦେଉଛନ୍ତି ଆମେ ଯାହା ଅନୁଭବ କରୁଛୁ ଆଧୁନିକତାର ପ୍ରବେଶ ହେଲେ ମଧ୍ୟ ଲଉଡ଼ୁ ସଂସ୍କୃତିର ଅବକ୍ଷୟ ହୋଇନାହିଁ ଏଥିରେ ଯୁବପିଢ଼ିମାନେ ବିଶେଷ ଭାବରେ ଜଡ଼ିତ ହେଉଛନ୍ତି ଲଉଡ଼ୁ ମହାପୁରୁଷ ଅଚ୍ୟୁତାନନ୍ଦ ରଚିତ ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ସାତଖଣ୍ଡ ଉଭୟ ବହି ରଚନା କରିଯାଉଛନ୍ତି ସେ ପ୍ରତ୍ୟେକ ଗୋପାଳ ପରିବାର ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏଇ ଲଉଡ଼ୁ ଉତ୍ସବକୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପାଳନ କରୁଛନ୍ତି ପ୍ରାଚୀନ ଲଉଡ଼ି ନୃତ୍ୟ ଦିନେ ଜନମାନସକୁ ରୋମାଞ୍ଚିତ କରୁଥିବା ବେଳେ ଏବେ ପରମ୍ପରାକୁ ବଞ୍ଚାଇବାକୁ କଳାକାର କରୁଛନ୍ତି ସଂଘର୍ଷ ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।